ଆମ ସମାଜରେ ଏମିତି କିଛି ରୋଗ ରହିଛି ଯାହା କେବଳ ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ସଚେତନତାର ଅଭାବ ହେଉ ଅଥବା ପରିବର୍ତ୍ତିତ ଜୀବନଶୈଳୀ, ଏହି ରୋଗର ପ୍ରମୁଖ କାରଣ ସ୍ତନ କର୍କଟ ଏବଂ ଓଭାରିଆନ୍ କ୍ୟାନ୍ସର। ଏହି ଦୁଇଟି ରୋଗ ବିଷୟରେ ସାମାନ୍ୟ କଥା ହେଲେ ମଧ୍ୟ ମହିଳାଟିଏ ଡରିଯାଏ। ହେଲେ ଭୟ ନୁହେଁ, ସଚେତନତା ହିଁ ଆପଣଙ୍କୁ ନିରୋଗୀ କରିବ। ଆସନ୍ତୁ ଜାଣିବା ଏହି ଓଭାରିଆନ୍ କ୍ୟାନ୍ସର ସମ୍ପର୍କରେ। ଓଭାରିଆନ୍ କ୍ୟାନ୍ସର ବା ଗର୍ଭାଶୟ କର୍କଟ, 50-55 ବୟସ ଭିତରେ ଥିବା ମହିଳା ଏହି ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ। ମହିଳାଙ୍କ ଏହି ଜନନାଙ୍କ ନାଭିର ମଧ୍ୟବର୍ତ୍ତୀ ସ୍ଥାନରେ ଠିକ୍ ତଳକୁ ରହିଛି। ଏହି ଫିମେଲ୍ ସେକ୍ସ ଅର୍ଗାନ୍ ମଧ୍ୟରେ ସେକ୍ସ ହରମୋନ୍ ପ୍ରସ୍ତୁତ ହୋଇଥାଏ। ପୁନଃ ପ୍ରଜନନ ପାଇଁ ଏହିଠାରେ ଡିମ୍ବାଣୁ ବିକଶିତ ହୋଇଥାଏ। ତେବେ ବୟସ ବଢ଼ିବା ପରେ ଏଠାରେ ସିଷ୍ଟ ବା ଗଣ୍ଠି ହେବା ଅଥବା ଏହି ଜନନାଙ୍ଗ ପ୍ରସାରିତ ହେବା କାରଣରୁ ଓଭାରିଆନ୍ କ୍ୟାନ୍ସର ହୋଇଥାଏ। ଚିକିତ୍ସା ବିଜ୍ଞାନ ଏହାକୁ ତିନି ଭାଗରେ ବିଭକ୍ତ କରିଛି, ଏଡିନୋ କାର୍ସିନୋମା, ସିରିୟସ୍ କାର୍ସିନୋମା, ଏଣ୍ଡ୍ରୋମିଟ୍ରୋଏଡ୍ କାର୍ସିନୋମା। ଏହା ଏମିତି ଏକ ରୋଗ ଯାହାକୁ କୌଣସି ଅଙ୍କୋଲୋଜିଷ୍ଟ ଠାବ କରିନଥାନ୍ତି, ବରଂ ଏହାକୁ ସାଧାରଣ ଚିକିତ୍ସକ ହିଁ ଠାବ କରିନିଅନ୍ତି। ପେଟ କାଟିବା, ପେଟ ଫୁଲିବା, ପେଟରେ ପାଣି ଜମିବା ଓ ଗ୍ୟାସ୍ ଏବଂ ଇଣ୍ଡାଇଜେସନ୍ ଭଳି ସମସ୍ୟା ହେଲେ ଏହି ରୋଗ ହେଉଛି ବୋଲି ଅନୁମାନ କରାଯାଏ। ପ୍ରଥମେ ଅଲ୍ଟ୍ରାସାଉଣ୍ଡ ଓ ପରେ CA125 ଭଳି ସାଧାରଣ ବ୍ଲଡ୍ ଟେଷ୍ଟ କରି ଏହି ରୋଗ ଚିହ୍ନଟ ହୁଏ। ଯଦି ଏଥିରେ ସାଧାରଣ ସମସ୍ୟା ଦୃଷ୍ଟିଗୋଚର ହୁଏ, ତେବେ ଡାକ୍ତର ନର୍ମାଲ୍ ଅପରେସନ୍ କରି ଓଭାରିକୁ ଶରୀରରୁ ବାହାର କରିଦିଅନ୍ତି। କିନ୍ତୁ କିଛି ଅଡୁଆ ଦେଖିଲେ ଡାକ୍ତର CT ସ୍କାନ୍ ଓ MRI କରିବାକୁ ପରାମର୍ଶ ଦିଅନ୍ତି। ଯଦି ଡାକ୍ତରଙ୍କ ଆକଳନ ସତ ହୁଏ, ତେବେ ଶେଷ ପଦକ୍ଷେପ ଭାବେ ବାୟୋପ୍ସି ପାଇଁ ପରାମର୍ଶ ଦିଆଯାଏ। ଏହି ରିପୋର୍ଟ ହସ୍ତଗତ ହେବା ପରେ ଡାକ୍ତର ଦୁଇଟି ଚିକିତ୍ସା ପଦ୍ଧତିକୁ ଆଧାର କରି ଚିକିତ୍ସା ଆରମ୍ଭ କରନ୍ତି। କେହି କେହି ପ୍ରଥମେ କେମୋଥେରାପି ନେବାକୁ କୁହନ୍ତି, ଏଥିରେ କିଛି ଭୟଭୀତ ହେବାର ନାହିଁ। ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଧାରିତ କେମୋଥେରାପି ପରେ ଅପରେସନ୍ ଆରମ୍ଭ ହୁଏ। ଏହାପରେ ପୁଣି ଥରେ କିଛି ସାଇକେଲ୍ କେମୋ ଦିଆଯାଏ। ପ୍ରାଥମିକ ସ୍ତରରେ ରୋଗ ଥିଲେ ପେଟରେ ପାଣି ଜମି ଫୁଲିଯାଏ, ଏହାକୁ କାଢ଼ି ସୁରକ୍ଷିତ କରିବା ପରେ ଅପରେସନ୍ ପାଇଁ ଚିନ୍ତା କରନ୍ତି ଡାକ୍ତର। କିନ୍ତୁ ଅଧିକ ପ୍ରଭାବୀ ଷ୍ଟେଜ୍ରେ ଥିଲେ ଓଭାରିରେ ହୋଇଥିବା ଟ୍ୟୁମର୍ ପେଟ, ଲିଭର୍ ଆଦିକୁ ଚାଲିଯାଇଥାଏ। ଏହାକୁ ଆଡ଼ଭାନ୍ସ ଷ୍ଟେଜ୍ ବୋଲି କୁହାଯାଏ ଏବଂ ଶେଷ ପଦ୍ଧତି ଭାବେ ରେଡିଏସନ୍ ଥେରାପିରେ ଚିକିତ୍ସା ଆରମ୍ଭ ହୁଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।